ଦେଖନ୍ତୁ, ବିଜୁ ଜନତା ଦଳ ନିର୍ବାଚନ ଆସିଲେ ସିଏ ନୂଆ ଯୋଜନା ଲଞ୍ଚ କରିବା, ନୂଆ ଯୋଜନାକୁ ଦରକାର ପଡ଼ିଲେ 2-3 ମାସ ପାଇଁ କାର୍ଯ୍ୟକାରୀ କରିବା ଏବଂ ଦଳୀୟ ଆଧାରରେ ଯୋଜନାକୁ ବାଣ୍ଟିବା, ଇଏ ତାଙ୍କର ମୋଡସ୍ ଅପରାଣ୍ଡି ହୋଇଛି। ନିର୍ବାଚନ ସରିଲା, ଯୋଜନା ବନ୍ଦ ହୋଇଗଲା ଏବଂ ହିତାଧିକାରୀ ଲିଷ୍ଟ ବି ଖାତକଦାକୁ ଗଲା। ଏବେ ରାଜ୍ୟ ସରକାର ଶାସକ ଦଳ ଯେଉଁ ତରବରିଆ ଭାବରେ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ କରେଇବା ପାଇଁ ଚେଷ୍ଟା କରୁଛନ୍ତି, ଏଥିରେ ଯୋଗ୍ୟ ହିତାଧିକାରୀ ବା ଅସଲ ରୂପରେ ପ୍ରସ୍ତାବ ଆସିପାରିବ ନାହିଁ। ଇଏ କେବଳ ନିର୍ବାଚନକୁ ଦେଖି କରାହେଇଛି, ତାଙ୍କ ଦଳୀୟ ଆଧାରରେ ହିଁ ଯୋଜନା ବାଣ୍ଟିବା ପାଇଁକି ଇଏ ବ୍ୟବସ୍ଥା କରାଯାଉଛି। ଅତୀତରେ ଯେଉଁ 2-3ଟି ନିର୍ବାଚନକୁ ଆମେ ଯଦି ଦେଖିବା, କୌଣସି ଗୋଟେରେ ଯୋଗ୍ୟ ଲୋକକୁ କିଛି ବି ମିଳିନାହିଁ। ଆପଣ କାଳିଆ କଥା କୁହନ୍ତୁ, ଆପଣ ପିଠା କଥା କୁହନ୍ତୁ, ଆପଣ ଆମ ଗାଁ ଆମ ବିକାଶ କଥା କୁହନ୍ତୁ, ଆପଣ ବିଜୁ ଯୁବ ବାହିନୀ କଥା କୁହନ୍ତୁ, ସବୁ ଦଳୀୟ ଆଧାରରେ କରାହେଇଛି, ତରବରିଆ ଭାବରେ କରାହେଇଛି। ତାଙ୍କର ସୂଚୀ ଭୟଙ୍କର ଭାବରେ ତ୍ରୁଟିପୂର୍ଣ୍ଣ ଥାଏ, ଆପଣଙ୍କ ଆଗରେ ଆମେ ବାରମ୍ବାର ମଧ୍ୟ ସେ କଥାକୁ ଦେଖେଇଛୁ। ନିର୍ବାଚନକୁ ଆଖି ଆଗରେ ରଖିକିରି କିଛି ଟଙ୍କା ଗାଁ ଗହଳିରେ ବାଣ୍ଟିକିରି ରାଜନୈତିକ ବାତାବରଣକୁ ଖରାପ କରିବା ପାଇଁକି ଏଇଟା ହେଉଛି ବିଜୁ ଜନତା ଦଳର ଉଦ୍ୟମ।